ହ୍ୟାଲୋ, ହାଏ, ନମସ୍କାର। ସମସ୍ତଙ୍କର ଯାହା ଯାହା ସମ୍ମାନ ପଦକୁ ମୁଁ ଆଣି କପି କଲି, ପେଷ୍ଟ କଲି, ତାପରେ ସେଣ୍ଡ କରିଦେଲି। ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି ଆଜି ଆମେ କଥା ହେବା ଢେର ସାରା କଥାରେ ଆସ ହସିବା। ଯୋଉ ଜବରଦସ୍ତ ହସିଲା ପରି ଲାଗୁଛି କି? ଯଦି ଏମିତି ଲାଗୁଛି ବୋଲି ଭାବୁଛ ତାହେଲେ ମତେ ତମେ ମାନେ ଡର। ବେଳେବେଳେ ହସକୁ ଟିକେ କଣ୍ଟ୍ରୋଲ କର, ଦୁଃଖ ଟିକେ ମଝିରେ ପୁରାଅ, କାନ୍ଦ ଟିକେ ଆଣ। ଦୁଃଖ କାନ୍ଦ ତ ସେମ୍। ଆଖିକୁ କୁହ ବେଳେବେଳେ ଝରୁ, ପାଟିକି କୁହ ବେଳେବେଳେ ଛେପ ପକେଇ ଅନ୍ୟମାନଙ୍କୁ ଥୁ ବୋଲି କହୁ, ଆଉ ବେଳେବେଳେ କାନକୁ କୁହ କାହା କଥା ଶୁଣୁନି ରେ ବାପା, ଶୁଣିଲେ ବର୍ବାଦ କରିଦଉଛୁ ତୁ ଆମକୁ। ଆଖିକି କୁହ ତୁ ଦେଖ, ଭଲ ଜିନିଷ ଦେଖ, ଖରାପ ଜିନିଷ ଦେଖିଲା ବେଳକୁ ତୁ ସମସ୍ତଙ୍କୁ ବର୍ବାଦ କରିଦଉଛୁ। ଏମିତି କହିକିରି ସମସ୍ତଙ୍କୁ ଆୟତ୍ତ କର। ମନ ଭିତରେ ଯେଉଁ ଇନ୍ଦ୍ରିୟ ଅଛି ତାକୁ ଟିକେ ଭଲ ଭାବରେ ମନ ଭିତରେ ଟିକିଏ ଇନ୍ଦ୍ରିୟକୁ ଟିକେ ସଂଯତ କର। ଢିଅ ଉକୁଚା ପ୍ରେମ। ଏଇ ତମେ କିଏ? ଏଇ ତମେ କିଏ? ତମେ କେହି ନୁହଁ, ତମେ ଖାଲି ମୋ ପାଖରେ ବସିଲା ଭଳି ଦେଖାଯାଉଛ। ଆରେ ହେଇ, ଆରେ ମିଟୁ, ଆରେ ଚିଟୁ, ଆସ କହିବା ଆମେ ଖଟି ମସ୍ତି ଭରାଏ ଜୀବନରେ କାହିଁ ନାହିଁ କି ଶାନ୍ତି। ହାଏ, ଆକ୍ଚୁଆଲି ସତ କଥା ହେଲା, ମୁଁ ବହୁତ ଭଲ ଗୋଟେ ଗୀତ ଗାଇପାରେ, ଆଉ ବହୁତ କଥା କହିକି ସମସ୍ତଙ୍କୁ ଆକୃଷ୍ଟ ବି କରିଦେଇପାରେ, କିନ୍ତୁ କେହି ଶୁଣିବାକୁ ନାରାଜ ଯେ ମୁଁ କ'ଣ କରିପାରେ। ସତରେ ମୁଁ କ'ଣ କରିପାରେ? ଯେତେବେଳେ ସିରିୟସଲି ମୁଁ ସବୁ କଥା କହୁଛି ତମକୁ, ତମେ ଶୁଣୁନ। କାହିଁକି ଶୁଣୁନ ବୋଲି ଯଦି ମୁଁ ପଚାରିବି, ମୋ ଆଖି ମତେ କହେ ମ୍ୟାଉ ମ୍ୟାଉ, ପୋ ପୋ ପୋ। ଅନେକ ପ୍ରକାର ରଙ୍ଗ ବେରଙ୍ଗର ରଙ୍ଗ ଦେଖାଉଛ ତମେ। ବ୍ଲାକ୍ କପଡ଼ାଟି ଉପରେ ଝୁଲେଇ ସାଇଡ଼ରେ ଦେଖାଉଛ ଘଣ୍ଟା ତମେ। ମୁଁ କରୁଛି କ'ଣ ଜାଣିଛନ୍ତି? ଜୀବନର ଆତ୍ମାକୁ ଟିକେ ନିବିଡ଼ ଭାଗରେ ଦେଖି ହାଇ, ମୁଁ କେବେ ଚାହିଁନଥିଲି ଯେ ତମେ ମୋତେ ଏମିତି କହିବ ବୋଲି। ହଉ, ଯଦି ଚାହିଁନଥିଲ ତାହେଲେ ଏମିତି କାହିଁକି କହୁଥିଲ? ଅଙ୍କା ବଙ୍କା କଥା ହୋଇ ତମେ କ'ଣ ମୋ ସହିତ ଜିତିବାକୁ ଚେଷ୍ଟା କରୁଛ? ନାଇଁ, ମୁଁ ତମ ସହିତ କାହିଁକି ଜିତିବାକୁ ଚେଷ୍ଟା କରିବି? ତମେ କ'ଣ ଅଭଦ୍ର ନା ଅଶିକ୍ଷିତ? ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଅଭଦ୍ର? ମୁଁ କେତେବେଳେ କହିଲି ଯେ ତମେ ଅଭଦ୍ର ବୋଲି? ତାହେଲେ ତମେ ମୋତେ ଏମିତି କହିବାକୁ କେମିତି ସାହସ କରିପାରୁଛ? ମୁଁ ତମକୁ କହିବା କଥା ବୋଲି ସାହସ କରିପାରୁଛି, ହେଲେ ତମେ କହିବା ପୂର୍ବରୁ ସହିତର ଭାବୁନ। ଆଚ୍ଛା, ତମେ କହିବାକୁ ଚାହୁଁଛ ଯେ ମୁଁ ତମକୁ ବୁଝିପାରୁନି? ହଁ, ତମେ ବୁଝିପାରୁନ ବୋଲି ତ ମୁଁ କହିବାକୁ ଚାହୁଁନି, ବୁଝିଲ? ଏମିତି ଦୁଏଲ କଥାକୁ ନେଇକି ଆମେ ମନ ମତାନ୍ତରରେ ମାରିପାରିବା, ଜୀବନଟାକୁ ଟିକେ ସଂଯମ କରି ବଞ୍ଚି ପାରିବା। ହଏ ଓ ଭାଇ, ତମେ କେବେ ସିଙ୍ଗାଣୀପୁରମ୍ ଯାଇଛ? ସିଙ୍ଗାଣୀପୁରମ୍, ଯେଉଁଠି ନାକକୁ ସଂଯତ ଭାବରେ ଦେଖାଯାଏ ଆଉ ତାକୁ ସର୍ କିନା କରି ଫାଡ଼ର୍ କିନା ପାଟିରେ ପୁରେଇ ଖଚ୍ କିନା ବାହାର କରାଯାଏ। ଯାଇନ ନା? ତାହେଲେ ଦେଖ, ଭଗବାନ ଦିନେ କହିଲେ କି, ଆରେ ବାପ, ମୋ ଭରସାରେ ଯେଉଁ ତମେ ବଞ୍ଚୁଛ, କିଏ ଜାଣେ ଯେ ମୁଁ ତମ ଭରସାରେ ବଞ୍ଚୁଥିବି। ଏଇ ଡାଇଲଗ୍ଟି ପୁଣି ଯିଏ କାଢ଼ିଦେଲେ ଫର୍ମାଲିଟି ପାଇଁ, ସିଏ କହିଚାଲେ। ଭଗବାନ କେବେ କୁହନ୍ତିନି ରେ ବାବା, ଭଗବାନ କହିଦେଇଛନ୍ତି। ତାଙ୍କୁ ତମେ ତମ ଭିତରେ କେମିତି ଆଣିବ ସେଟା ତମେ ଭାବ। ଦ୍ୟାଟ୍ସ ଇଟ୍ ୟାର୍। ମାଇସେଲ୍ଫ ଭଦ୍ର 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 ଆବଷ୍ଟ୍ରାକ୍ଟ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆଇ ଏମ୍ ବିଗ୍ ଫ୍ୟାନ୍ ଅଫ୍ ୟୋର୍, ବଟ୍ ଆପଣମାନେ ମୋତେ ଧରିପାରୁନାହାନ୍ତି। ଆପଣମାନେ ହାତ ଟେକନ୍ତୁ, ହାତ ଟେକନ୍ତୁ। ଆରେ ହାତ ଟେକ, ହାତ ହାତ ଦେଖ। ତୁମ ହାତମାନଙ୍କରେ ଯେଉଁ ସରଳ ରେଖାଟି ଯାଇଛି, ସେ ସରଳ ରେଖାଟି ହେଉଛି ଅଜ୍ଞାତ ବନବାସ। ମାନେ ତମେ ବହୁତ ସହସ୍ର ସମ୍ପତ୍ତି ମାନ ପାଇବ। ଅଜ୍ଞାତ ବନବାସ ଯାଅ, ସେଇଠୁ ପାହାଡ଼ ଖୋଳ ଆଉ ସମ୍ପତ୍ତି ପାଅ।
थैंक यू सो मच जे आज आम अनाबना कथा किसी गले तो एबे वर्तमान चैनल टी को लाइक शेयर सब्सक्राइब कर दियो। मुझे जानी आपण मानक किछि लागबोनी जे ये कौन गोटे कहतला